ଆସନ୍ତୁ ଦେଖିବା ମଜା ମସ୍ତି ସହ କିଛି କାମ। ହାଏ, ମୁଁ ଆପଣମାନଙ୍କର ଗାଁର ସାଦା ସିଧା ଭଉଣୀଟିଏ। ସାଙ୍ଗମାନେ, ମଣିଷ ଜୀବନଟା ଏତେ ସହଜରେ ସୁନ୍ଦର ହେଇନଥାଏ। ମଣିଷକୁ ଅନେକ କଷ୍ଟ କଲେ ଯାଇକି ଗୋଟେ ଜୀବନ ସୁନ୍ଦର ଜୀବନ ହୋଇଥାଏ। ଆଉ ଭାଗ୍ୟରେ ଯାହା ସବୁ ଲେଖା ଅଛି ନା, ତାହା ସବୁ ସହିବାକୁ ପଡିଥାଏ। କାହିଁକି ନା ନିଜର ଦୁଃଖ କଷ୍ଟକୁ ବାଣ୍ଟି ହୁଏନି କି କାହା ପାଖରେ ବିକ୍ରି କରି ହୁଏନି। ତେଣୁ ଆମ ନିଜ ଦୁଃଖ ଆଉ କଷ୍ଟକୁ ନିଜକୁ ହିଁ ସୁଧାରିବାକୁ ପଡିଥାଏ। ନିଜ କାମକୁ ନିଜେ ଆପଣେଇ ନେଲା ପରେ ସବୁ କିଛି ବଦଳିଥାଏ। ଯେ ମଣିଷ ଆମ ସୁଖ ସମୟରେ ଥାଏ, ଭାବିବନି କେବେ ସେ ଆମ ଦୁଃଖ ସମୟରେ ବି ରହିଥିବ। ଆମ ସୁଖ ବେଳେ ସମସ୍ତେ ଥିବେ, ହେଲେ ଆମ ଦୁଃଖ ବେଳେ କେହି ନଥିବେ। ଆମ ପରିସ୍ଥିତିକୁ ଆମକୁ ନିଜକୁ ହିଁ ସମ୍ଭାଳିବାକୁ ପଡେ। ତେଣୁ ସବୁବେଳେ ନିଜ ଉପରେ ବିଶ୍ୱାସ ରଖି ପାଉଥିବା କାମକୁ ଖୁସିର ସହ କରିଚାଲ। ସବୁବେଳେ ଘରର ପଇସାରେ ନିର୍ଭର ନ କରି ନିଜେ ନିଜର ପଇସାରେ ବଞ୍ଚିବା ଲାଗି ଚେଷ୍ଟା କର। ଆଉ ନିଜେ ପଇସାରେ ନିଜ କିଛି କରିପାରିଲେ ବହୁତ ଶାନ୍ତି ଲାଗେ। ସାଙ୍ଗମାନେ, ଆଜି ପାଇଁ ଏତିକି। କାଲି ପୁଣି ଗୋଟେ ନୂଆ ଭିଡ଼ିଓ ସହ ଆସିବି। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରିଦେବେ। ଏ ଭଉଣୀର ଏତିକି ହିଁ ଅଳି ରହିଲା। ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।